जय जगन्नाथ। आम एंडुरी पिठा खाऊँ। नाना कौन खाऊच? बो खाऊ न थोइच। खाऊ न बो। खेल अल्प अच्छी से डबारे खाली से पकई जाए सहज हो कोई 10 टका रखिए सी कौन कम तार कौन टका हो जय जगन्नाथ। रोषे करिया झील बस खेलुंट चुल गया बसी डालमा हम शुक्राई गोटे सारीगला। से झुआला हाँ हौ जाना नाई सेगुरा भल नुह नाई नाई सेरा आमर ये रुआ पुपुनु चुट्टी कहीं ये करूचो लूण पके क्या संग रहा सोनी दीदी फोन करता आइलुनि से कथा गुडुनी नाई पड़गला सब डालमा रेडी
ଡାଲମା ହେଇଗଲା। ଡାଲି ଛୁଙ୍କ ମାରିଆ ବର୍ଷା ଆଇଲାଣି ଲୋ ବୋପା ମା। ଲଙ୍କା ପଇଲା ତେଲ ପକେଇବା। ବୋପା ମା ମେଘ ପୁରା ଚାରି କରୁ ଘୋଟିକି ଧଇଲାଣି। ଡାଲି ଛୁଙ୍କ ମରା ସରିଗଲା। ଭୃଷଙ୍ଗ ପତ୍ର ପକେଇଦେବା। ସରିଗଲା ରୋଷେଇ, ଖାଇବ ଚାଲ। ଡାଲମା ହେଇଗଲା। ଗୁଡୁନି ପୁପୁନି ତୁ ଆମର ଜମା ନାଗିବୁନି ହେଲା। ହଁ ଆମେ ଆଳୁ ଭାତ ଖାଇବୁ। ତୁ ଖାଇବୁ କାହା ସାଙ୍ଗେ ଖାଇବୁ? ଦେଇ ସାଙ୍ଗରେ। କାଇଁ ତୁ କ'ଣ ଆଣିକି ଛିଣ୍ଡଉଛୁ? ସେ ପୁପୁନ ଦିଦି ଦିଦି ବା। ହଁ ରୋଷେଇ ସରିଗଲା, ଖାଇବା। ଗୁଡୁଲି କ'ଣ ଖାଉଛୁ? ଅନଉନୁ ଦେଇ ସେଠି ବସିବ, ସେଠି ବ। ହଁ କ'ଣ ଖାଉଛୁ? ତତେ ଭାତ ଦେବି, ତୁ ଖାଇବୁ ଏଠି ଭାତ ଦେବି। ହଉ ରହ। ବୋଉ ଖାଉଛନ୍ତି ମାଛ ତରକାରୀ, ଡାଲମା, ଭାତ। ଗୁଡୁନି ଖାଉଛି। ଗୁଡୁନି ଭାତ ଖାଉଛୁ? ନାଇଁ ସେ ଆଳୁ ଖାଉଥାଉ, ମୁଁ ଦରହା ଦେବି। ତାତି ଯାଇଛି। ତାଟିଆ ନେଇ ଆସିବି। ଗୁଡୁନି କ'ଣ ଖାଉଛୁ? କ'ଣ ଖାଉଛୁ? ଭାତ ଆଳୁ ଖା ଖା। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।